आकाशरे मेघाई जनना तो कथा मने पड़गला तो घरे जमा मन लगिलानी तो लक्ष्मण गार गुडे मु तो पाख चली रानी सबू सही जीवी लो रानी तो पाई माड़ गाड़ी सबू किछि सही जीवी हेले तो ऊपर को क्या हाथ उठेले मु जमा सही पारिबिनी मु राति पहले मु इलेक्शन रैली रे बाहरिबी सेति पई समस्त मो नजर रखी छथि तू चली जा ठीक अच्छी लो रानी घरे मन लगिलानी तते टिके देखा करिया पाई चली आसिली हेले मते कहीं देखिया पूर्वरु मोटू चली जाउची खुशी रे ता लो रानी खुशी रे ता या सटे प्रेमिका रो सासू घर को प्रेमिका को देखा करिया को आसीचु चर्चा न होई चली जबु कोडे महादी ओ महादी सब पूजा सामग्री नहीं आसिलो सारे फुल रेडी एथर खाली गोळा गोळी आउ बोळा बोळी ए डोलिया पिला आ कोंती बरा ये सोला तो कम शासन सीधा सड़क राज समिति रे बसी आम राज्य रानी की धरी थेई थेई होउची सोला तो ए सब कोन से कोन सारे सारे धरंती थर अबे रानी आटा को छिड़ा हो ने बाड़ी तो निज हातरा को विदा करे घरु अबे तो बापा जी से परियो परिबनी को कहू ने धो अबे धो बाड़ी धो मार दगु अबे मार आत्मा रानी माँ आउ काहे की डेरी करूच तमे परा हिंदू घर नारी माने स्वामी निर्देश पालन करने नितांत आवश्यक आस रानी माँ मान मते आस तमुके रत्ना डोलियार नियम जीवन
ନାଇଁ ସତୀ ନାଇଁ ମୁଁ ତମ ବିନା ବଞ୍ଚି ପାରିବିନି ସତୀ ମୁଁ ତମ ବିନା ବଞ୍ଚି ପାରିବିନି ଦିଅ ମୋତେ ପେପର ଦିଅ ମୁଁ ସାଇନ୍ କରିଦେବି Just like a goodbye. ମୁଁ ପୁଣି ଆମ ଭାଇ ବସାକୁ ଫେରିଯିବି ହଁ ମୁଁ ପୁଣି ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି ହ୍ୟାଲୋ ଏ ଘରମଣି ସମସ୍ତେ ତ ମୋ ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ଯିଏ ଯାହା ବାଟରେ ଚାଲିଗଲେ ଏ ମାର ମନ କଥା କେହି ବୁଝିଲେନି ତୁ କାହିଁକି ଆଇ ରହିଛୁ ଯାଉନୁ ଯା ଯା ତୁ ଚାଲି ଯା ତୁ ଯିବୁନି ହ୍ୟାଲୋ କାହିଁକି ଯିବୁନି କାହିଁକି ତୁ ଯିବୁନି ଏ ସାରିଆ ଆଲୋ ସାମାନ୍ୟ ଜନ୍ତୁଟିଏ ମଣିଷ ପରି ସିନା ସେ କଥା କହିପାରୁନି ହେଲେ ସମ୍ପର୍କର ମାନେଟା ସେ ଠିକ୍ ବୁଝିଛି এই দেখুনু ঘন্টে ঘড়িয়ে তো পাখ ছাড়ুনি তু কান্দিলে জিভরে কাটিকি তো লুহ সফা করে দৌছি আলো আকু তো কহন্তি সম্পর্ক ମୋ ସାନୁଟା ଚାଲିଗଲା ଯେ ଚାଲିଗଲା ଆରିଆ ଆଉ ତା ମା କୋଳକୁ ସିଏ ଫେରିଲାନି ଭଗବାନ ଆମ ସାନୁକୁ ଛଡ଼େଇ ନେଲେ ନା ଆମ ସାନୁ ରତନଟା ବାହାରକୁ ଚାକିରି କରିବା ପାଇଁ ଯାଇଛି ତାର ଆଉ ଦେଖା ବି ନାହିଁ ଏ ସାରିଆ ଏ ଆମ ରତନଟା ପୋଲିସ ଚାକିରି ପାଇଁ ପରୀକ୍ଷା ଦେଇଛି ସେ ପୋଲିସ ହେଇଗଲେ ଜାଣିବୁ ଆମର ସବୁ ଦୁଃଖ ଯିବ ଏମିତି ସପନ ଦେଖୁଥାଅ ତମେ ସପନ ତମେ କଣ ଜାଣିନ ଏ ପକ୍ଷୀର ଡେଣା ଲାଗିଗଲା ପରେ ସିଏ ତା ବସା ମାକୁ ଭୁଲି ଚାଲିଯାଏ ଏଇ ଯେମିତି ଆମ ସାନୁଟା ଚାଲିଗଲା ତୁ ଠିକ କହିଥିଲୁ ସାରିଆ ଏଠି ସପନ ଦେଖିବା ପାପ ଅଧା ସପନରେ ସିନା ରାତି ପାଇଯାଏ ସପନ କେବେ ସତ ହୁଏନି ମୁଁ ଆଉ ସପନ ଦେଖିବିନି ସେ ସ୍ୱପ୍ନ ଆମେ ବୁଢା ବୁଢୀ ଦିଟା ଏମିତି କେଇଟା ଦିନ ଏଠି ବିତେଇ ଦବା ଆମେ ଦିନୁଆ ଘରେ ଅଛୁ କି ରେ ଏ ଦିନୁଆ এইটি তো বিনুয়া আরে শঙ্কর ধরে কাশিটা আজ জমানিয়া কাঠেয়া সাঙ্গো আন্ডিয়া মারাটা হবো এইটি বতা মাহান্তি কাশি পুরো আমার আগ্রহ লবদিয়া সতরা পাই পড়িছি নাই ମୋ ଘର ମଣିକି ମୁଁ ତମକୁ ଦେଇପାରିବିନି ଯଦି ପାରୁଛ ତମେ ମତେ ଏଇଠି ମାରିଦିଅ ହେଲେ ମୋ ଘର ମଣିକି ତମେ ମୋ ଠାରୁ ଛଡ଼େଇ ନିଅ କହିଲା ଘରମଣି ମାଂସ ଖାଇବାକୁ ଭାରି ମଜା ଲାଗେ ନାଇଁ ସକରା ସେ ହାଣ୍ଡିଆ ଗରମ ହବ ଆଜି ଯାଏ ପାପ କରୁଥିଲି ଏବେଠାରୁ ଆରମ୍ଭ ହେଲା ପାପ ସହରରେ ପୁଣ୍ୟ ଦେଉଳ ପ୍ରତି
ওদা মহাতি ସାର୍ बाबू आपण को अशेष अशेष धन्यवाद बाबू अशेष अशेष धन्यवाद बाबू ଆପଣ ନ ଆସିଥିଲେ ସେ ଆମ ଘର ଅଣ୍ଟାକୁ ନେଇଯାଇଥାନ୍ତା ଆଉ ମୋ ଘର ଅଣ୍ଟାକୁ ଝୁରି ଝୁରି ମୋ ସାରିଆଟା ମରିଯାଇଥାନ୍ତା ବାବୁ ତମକୁ ଅଶେଷ ଅଶେଷ ଧନ୍ୟବାଦ ବାବୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ବାଲା ସବୁ କଥା କହିସାରିଛି ସାରିଆକୁ କିଡିନ୍ ମୁଁ ଦେବି ବାବୁ ତା ଦେହରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି ବାବୁ ଆଉ ଗୋଟେ ଖୁସି ଖବର ମଧ୍ୟ ବିନୁ ବାବୁ କି ଖୁସି ଖବର ବାବୁ ଆସନ୍ତା 20 ତାରିଖରେ ମୁଁ ଅନ୍ୟତ୍ର ଟ୍ରାନ୍ସଫର ହେବା ପରେ ରତନା ଏ ଥାନାକୁ ନୂଆ ଆଇଆଇସି ଭାବେ ଜଏନ୍ କରୁଛି ବାବୁ ହଁ तमे सुनुछ ना सुनी पारिल ना ହଁ କହିଲେ ବାବୁ ମୋ ରତନା ପୋଲିସ ଚାକିରି କରୁଛି ହଁ ୟେସ୍ ତମ ରତନା ନୂଆ ଆଇଆଇସି ଭାବେ ଏଇ ଥାନାରେ ଜଏନ୍ କରୁଛନ୍ତି हे भगवान तुमको अशेष अशेष धन्यवाद प्रभु अशेष अशेष धन्यवाद बहु भी छाड़िलुनि ଆଗୁଲ ବାବୁ ଆପଣ ଏ କ'ଣ କଲେ ଶେଷରେ ଆପଣ ବାପାଙ୍କୁ ମାରିଦେଲେ जोटा आगुरी करिवार थला वर्तमान सेटा करिदेली किंतु ता पूर्वरु रानी को तुम साथरे मु छंदी दिए एथर मते अरेस्ट करो सेई जेलर चारिकांथ भितर मु निजर प्रायश्चित करबा चाहे ତମେ ତାଙ୍କୁ ମାରିନ ମୁଁ ତାଙ୍କୁ ଏନକାଉଣ୍ଟର କରିଦେଇଛି ଏବେ ସୁଧୁରି ଯାଅ ଭଲ ବାଟକୁ ଆସିବା ପାଇଁ ଚେଷ୍ଟା କର ନାଟକର ଶେଷ ଦୃଶ୍ୟରେ ପାପୀ ରାବଣର ମୃତ୍ୟୁ ପରେ ଶାନ୍ତ ହୋଇଗଲା ଧରିତ୍ରୀ ବୁଝିଗଲା ଗୋଟେ ଅବାଧ୍ୟ ପୁଅ भूली जाइछि भाई सबुदिन मत क्षमा करदब मु बहुत तुमको अन्याय करी से सब भूली जाओ मत क्षमा कर दियो आसुची ଆଲୋ ରାଣୀ ଆମର ସେଇ ଚାଳ ଝୁପୁରି କୁଡ଼ିଆକୁ ତତେ ମୁଁ ନେଇଯିବି ସେଇଠି ମୋ ଭାଇ ଭାଉଜ ତତେ ଅପେକ୍ଷା କରିଥିବି ଆସଲୋ ରାଣୀ ଆସ बाबू आपण गोटे किडनी दे मो सारिया को भल कर दे थारु तुमको अशेष अशेष धन्यवाद बाबू ନାଇଁ ବିନୁ ବାବୁ ଭଗବାନ ମୁଁ ନୁହେଁ ଏସବୁ ସେଇ ଉପର ବାଲାର ଖେଳ बाबू ହଁ ବିନୁ ବାବୁ ଏସବୁ କେବଳ ଉପର ବାଲାର ଖେଳ चल सरीवा एथरक आम घर को जीवा चल ଆସିଗଲି ଭାଇ अरे रो अरे तू एक आसीचु ହଁ ଭାଇ
ମୁଁ ଏକା ଆସିନି ଏ ଘର ସାନ ବୋହୂକୁ ମୋତେ ନେଇ ଆସିଛି। ସାନ ବୋହୂ ଟିକେ ଅପେକ୍ଷା କର। ରାଣୀ ଏ ରାଣୀ ଭିତରକୁ ଆସ। ଇଏ ହେଉଛନ୍ତି ଭାଉଜ, ସିଏ ହେଲେ ଭାଇ, ତାଙ୍କୁ ପ୍ରଣାମ କର। ହଉ ଦେଲ ବାବୁ। ମୁଁ ମଧ୍ୟ ଏଇ ଘରକୁ ଆମର ଫେରି ଆସିଛି। ସାନୁ ମୋ ଏ ଅବାଧ୍ୟ ପୁଅ ନାହିଁ ଭାଇ। ଆରେ ତୁ ଆସିଛୁ? ମୋ ଭାଇମାନେ ସବୁ ଫେରି ଆସିଛନ୍ତି। ସାନୁ ତମେ ମୋତେ କ୍ଷମା କରିଦିଅ ସାନୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁ ଏଇଠାରେ ସୁନାପୁଅ ହୋଇ ରହିଥିଲୁ, ଆଉ ମୁଁ ଗୋଟେ କଳୁଷିତ ଚରିତ୍ର ହୋଇ ରହିଥିଲି। ଆରେ ଭାଇ ମୋତେ କଳୁଷ ମୁକ୍ତ କରିଦେ। ଆଉ କେବେ ବି ଜୀବନରେ ମୋ ଭାଇ ଭାଉଜ ଯେମିତି କହିବେନି କେତେ ଦୁଃଖ ଦେବୁ କହ ଦଇବ। ମୋ ବାୟା ବସାକୁ ମୋ ଭାଇମାନେ ସବୁ ଫେରି ଆସିଛନ୍ତି। ମୁଁ ସଦାବେଳେ ଭଗବାନଙ୍କୁ ଦୋଷ ଦେଇ କହୁଥିଲି, ହେ ଦଇବ କେତେ ଦୁଃଖ ଦେବୁ କହ ଦଇବ। ହେଲେ ଆଜିଠୁ ମୁଁ ଆଉ ଜମା କହିବିନି ହେ ଦଇବ କେତେ ଦୁଃଖ ଦେବୁ କହ ଦଇବ। ଜୀବନ জীবন